ହ୍ୟାଲୋ, ପରିମିତି ସମ୍ବନ୍ଧୀୟ ଆଉ ଏକ ଆଲୋଚନା। ଆଜିର ଆଲୋଚନାରେ ଆମେ ସାମୁଦ୍ରିକ କ୍ଷେତ୍ରର ଏବଂ ରମ୍ବସର କ୍ଷେତ୍ରଫଳ କେମିତି ବାହାର କରିବା ତା ବିଷୟରେ ଜାଣିବା। ତେବେ ପ୍ରଥମତଃ ସାମୁଦ୍ରିକ କ୍ଷେତ୍ର କ'ଣ? ଯେତେବେଳେ ଯେକୌଣସି ଚତୁର୍ଭୁଜର ତା'ର କିଛି ଗୁଣ ରହେ, ଯେମିତିକି ଆମେ ଆଲୋଚନା କରିବା, ଯେମିତିକି ଯଦି ବିପରୀତ ବାହୁ ସମାନ ରହେ, ଯଦି ଏ ବି ସି ଡ଼ି ଏଠାରେ ଗୋଟେ ସାମୁଦ୍ରିକ କ୍ଷେତ୍ର ରହେ, ଯଦି ବିପରୀତ ବାହୁ ପରସ୍ପର ଦୈର୍ଘ୍ୟ ସମାନ, ଏ ବି ସି ଡ଼ି ସହିତ ସମାନ୍ତର, ତେବେ କ'ଣ ହୁଏ? ପୁଣି ବିପରୀତ କୋଣ ବି ସମାନ ରହେ, ଯେମିତିକି ଏଙ୍ଗେଲ ଡି ହେଉଛି ଏଙ୍ଗେଲ ବି ଏବଂ ଏଠାରେ ଏଙ୍ଗେଲ ଏ ହେଉଛି ଏଙ୍ଗେଲ ସି। ତେବେ ଏଇ କେତେକ ଧର୍ମକୁ ନେଇକି ଆମେ ଏଇ ଚତୁର୍ଭୁଜକୁ କହିପାରିବା କି ଏହା ଗୋଟେ ସାମୁଦ୍ରିକ କ୍ଷେତ୍ର। ଆଉ ରମ୍ବସ ଆଉ ସାମୁଦ୍ରିକ କ୍ଷେତ୍ର ଭିତରେ ମୁଖ୍ୟ ଭିନ୍ନ ହେଲା, ରମ୍ବସର ସବୁ ବାହୁ ମାନେ ଚାରୋଟି ବାହୁ ଯାକର ଦୈର୍ଘ୍ୟ ସମାନ, କିନ୍ତୁ ସାମୁଦ୍ରିକ କ୍ଷେତ୍ରରେ ତାହା ଜରୁରୀ ନୁହଁ। ଏଠାରେ କ'ଣ? ସାମୁଦ୍ରିକ କ୍ଷେତ୍ର ହେବା ପାଇଁ ଏ ବି ଇଜ୍ ଇକ୍ୱାଲ୍ସ ଟୁ ସି ଡ଼ି ଏବଂ ବି ସି ଇଜ୍ ଇକ୍ୱାଲ୍ସ ଟୁ ଏ ଡ଼ି ଯଥେଷ୍ଟ, କିନ୍ତୁ ରମ୍ବସ ହେବା ପାଇଁ ଏ ସବୁ ଜିନିଷ ଯାକ ସମାନ ହେବା ଦରକାର, ଯେମିତିକି ଏ ବି ଇକ୍ୱାଲ୍ସ ଟୁ ବି ସି ଇକ୍ୱାଲ୍ସ ଟୁ ସି ଡ଼ି ଇଜ୍ ଇକ୍ୱାଲ୍ସ ଟୁ ଡି ଏ ବା ଏ ଡ଼ି। ଏହା ରମ୍ବସ ପାଇଁ, ଏହା ସାମୁଦ୍ରିକ କ୍ଷେତ୍ର ପାଇଁ। ସାମୁଦ୍ରିକ କ୍ଷେତ୍ରକୁ ପ୍ୟାରାଲେଲୋଗ୍ରାମ ବି କୁହାଯାଏ, ପ୍ୟାରାଲେଲୋଗ୍ରାମ, ତାକୁ ଇଂଲିଶରେ ପ୍ୟାରାଲେଲୋଗ୍ରାମ ବି କୁହାଯାଏ। ସାମୁଦ୍ରିକ କ୍ଷେତ୍ର କ'ଣ ପାଇଁ? କିନ୍ତୁ କାହିଁକି ମାନେ ଏହାର ବାହୁ ସବୁ ପରସ୍ପରକୁ ସମାନ୍ତର ଅଛି, ମାନେ ବିପରୀତ ବାହୁ ସବୁ ପରସ୍ପରକୁ ସମାନ୍ତର ଅଛି। ସେମିତି ଦେଖିବାକୁ ଗଲେ ଆୟତ କ୍ଷେତ୍ର ବି ଗୋଟେ ସାମୁଦ୍ରିକ କ୍ଷେତ୍ର, ଠିକ୍ ଅଛି, ବର୍ଗକ୍ଷେତ୍ର ବି ଗୋଟେ ସାମୁଦ୍ରିକ କ୍ଷେତ୍ର, ସେମିତି। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର ଆଉ ବିଭିନ୍ନ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିପାରିବା ତା ବିଷୟରେ ଜାଣିଲେ। ତେବେ ସେହିସବୁର ବ୍ୟବହାର କରି ବର୍ତ୍ତମାନ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବି ବାହାର କରିପାରିବା। ଏଇ ମଧ୍ୟରେ ଆମେ ଗୋଟେ ସ୍ୱୀକାର୍ଯ୍ୟର ବ୍ୟବହାର କରିବା, ସ୍ୱୀକାର ବା ଏଜେନ୍ସନ୍। ଆମେ ଆମର ପ୍ରଥମ ଆଲୋଚନାରେ କହିଥିଲେ, ଯଦି ଯେକୌଣସି ଗୋଟେ ବହୁଭୁଜି ଯଦି ଗୋଟେ ଆମେ କ୍ଷେତ୍ର ନେବା, ବହୁଭୁଜି ମାନେ ଯଦି ବହୁତ ଗୁଡ଼ାଏ ତା'ର ବାହୁ ଅଛି ଏବଂ ସେଇ କ୍ଷେତ୍ରକୁ ଆମେ ଯଦି ଭାଗ ଭାଗ କରିବା, ମନେକର ଗୋଟେ ମୁଁ ନେଲି ଚତୁର୍ଭୁଜ, ବର୍ତ୍ତମାନ ତାକୁ ଭାଗ କଲି ଦୁଇଟା ତ୍ରିଭୁଜରେ, ତେବେ କ'ଣ ହେବ? ସେ ଚତୁର୍ଭୁଜର କ୍ଷେତ୍ରଫଳ ସେ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ମାନେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ। ତେବେ ଆମେ କ'ଣ କରିବା? ଏବେ ସାମୁଦ୍ରିକ କ୍ଷେତ୍ର ଯଦି ନେଉଛେ, ଯଦି ଆମେ କୌଣସି ଏମିତି ବି କରିପାରିବା, ଯଦି ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କଲେ, ଯେମିତିକି ଏଠାରେ ଦୁଇଟି ତ୍ରିଭୁଜ ମିଳିଲା, ଯଦି ଆମେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା, ତେବେ ସେଇ ଦୁଇଟିର ସମଷ୍ଟି ହେବ ଏହି ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖିବ କି ଆମେ ଏହି ସାମୁଦ୍ରିକ ଯେକୌଣସି ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ବିଭିନ୍ନ ଉପାୟ କ'ଣ। ପ୍ରଥମତଃ ଯଦି ଆମକୁ ଗୋଟେ ସାମୁଦ୍ରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଜଣାଥାଏ ଏବଂ ତା'ର ବିପରୀତ ବାହୁରୁ ତା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଜଣାଥାଏ, ତେବେ ଆମେ ତା'ର କ୍ଷେତ୍ରଫଳ ବାହାର କରିପାରିବା। ଆମେ କ'ଣ କହିଲେ? ଯଦି ଗୋଟେ ସାମୁଦ୍ରିକ କ୍ଷେତ୍ର ନିଆଯାଏ, ଯେମିତିକି ନିଆଯାଉ ଏଇଟା ଗୋଟେ ସାମୁଦ୍ରିକ କ୍ଷେତ୍ର, ବର୍ତ୍ତମାନ ଯଦି ମୋତେ ବାହୁ ଜଣାଥାଏ, ମନେକର ମୁଁ ଆକୁ ଏ ବି ସି ଡ଼ି ନାମକରଣ କଲି, ମନେକର ମୋତେ ଏ ବିର ଦୈର୍ଘ୍ୟ ଜଣା ଅଛି ଏବଂ ଏଇ ବିପରୀତ ବାହୁରୁ ଯଦି ଯାହା ଲମ୍ବ ଯାହା କୁହାଯାଏ କି ମନେକର ମୋତେ ଏଠାରେ ମନେକର ଏହା ହେଉଛି ଲମ୍ବ, ମୋତେ ଯଦି ଡିର ଦୈର୍ଘ୍ୟ ଜଣା ଅଛି, ତେବେ ମୁଁ କ୍ଷେତ୍ରଫଳ ବାହାର କରିପାରିବି ଏବଂ ସେ କ୍ଷେତ୍ରଫଳଟି କେତେ? କିଛି ନୁହଁ, କେବଳ ଭୂମିର ଦୈର୍ଘ୍ୟ, ଏଠାରେ ଏରିଆକୁ ମୁଁ ଏ ଲେଖିଲି, ଭୂମିର ଦୈର୍ଘ୍ୟ ଏ ବି ହେଉଛି ଭୂମି ଗୁଣନ ଉଚ୍ଚତାର ଦୈର୍ଘ୍ୟ, ଯାହା ହେଉଛି ଏଇଠି ହେଉଛି ଏରିଆ କ୍ଷେତ୍ରଫଳ। ତେବେ ବହୁତ ସାଧାରଣ ଦେଖାହେଉଛି, ଏହା ହୁଏତ ଗୋଟେ ଆୟତ କ୍ଷେତ୍ରର ମାନେ କ୍ଷେତ୍ରଫଳର ସୂତ୍ର ସହିତ ପାଖାପାଖି ସମାନ ଦେଖାଯାଉଛି, କାହିଁକି ବି ନ ହେବ? କାରଣ ଯଦି ଆମେ ଦେଖିବା, ଠିକ୍ ଅଛି, ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ପ୍ରଥମେ ଦେଖିବା ଆସିଲା କେମିତି, ଯଦି ମୁଁ ବିରୁ ସିଡ଼ି ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ମନେକର ଏଫ୍ ଜାଗାରେ ସ୍ପର୍ଶ କଲା ସିଡ଼ିକୁ, ଆମେ ଦେଖୁଛେ ଯେ ବର୍ତ୍ତମାନ ଡିଇ ହେଉଛି ଏଫ୍ ବି, ମାନେ ଡିର ଦୈର୍ଘ୍ୟ ହେଉଛି ଏଫ୍ ବି, ବର୍ତ୍ତମାନ ଡିଇ ବି ଏଫ୍ ଗୋଟେ ଆୟତ କ୍ଷେତ୍ର
ଏବଂ ଅନ୍ୟ ଦୁଇଟି ହେଉଛି ଦୁଇଟି ତ୍ରିଭୁଜ, ତେବେ ସମକୋଣୀ ତ୍ରିଭୁଜ ପୁଣି ଯଦି ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଆଉ ଦୁଇଟି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଆମେ ଯଦି ତା'ର ସମଷ୍ଟି ନେବା ତେବେ ଏହା ହେବ ସାମନ୍ତ୍ରିକ କ୍ଷେତ୍ରର କ୍ଷେତ୍ରଫଳ। ଯଦି ମୁଁ ଏଇକୁ ଏକ୍ସ ନେଲି, ଏଇର ଦୈର୍ଘ୍ୟ ମନେକର ଏକ୍ସ ହୁଏ, ଦେନ୍ ବି ନିଶ୍ଚିତ ଭାବେ କ'ଣ ହେବ, ଯଦି ବିର ଦୈର୍ଘ୍ୟ ହେବ ଏ ମାଇନସ୍ ଏକ୍ସ ବା ଏ ବି ମାଇନସ୍ ଏକ୍ସ। ବର୍ତ୍ତମାନ ଏଫ୍ ବି ଇ ଡି ଯେହେତୁ ଆୟତ କ୍ଷେତ୍ର, ତେବେ ଡିଏଫ୍ର ଦୈର୍ଘ୍ୟ ବି ହେବ ଏ ବି ମାଇନସ୍ ଏକ୍ସ। ଆଉ ଆମେ ଏ ଉଚ୍ଚତା ଆମକୁ ଜଣା ଅଛି, ଯେହେତୁ ମନେକର ସେ ଉଚ୍ଚତାକୁ ଆମେ ଏଚ୍ ନେବା, ତେବେ ଯେହେତୁ ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସମାନ ଥିଲା ଆଉ ଡିଏଫ୍ ଯେହେତୁ ଏ ବି ବିଭବ ମାଇନସ୍ ଏକ୍ସ ହେଲା, ଏହା ନିଶ୍ଚିତ ଭାବେ ଏକ୍ସ ହେବ। ତେବେ ଏଇ ସାମନ୍ତ୍ରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା, ଏଇ ସାମନ୍ତ୍ରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା, ଏରିଆ ହେଲା ପ୍ରଥମତଃ ଏଡି ତ୍ରିଭୁଜର କ୍ଷେତ୍ରଫଳ ହାଫ୍, ଭୂମି ହେଲା ଏଇଠି ଏକ୍ସ, ଉଚ୍ଚତା ହେଲା ଏଚ୍ କାରଣ ଏଇ ଉଚ୍ଚତା ହେଉଛି ଏ ଉଚ୍ଚତା ସମାନ, ପ୍ଲସ୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ତା ଦୈର୍ଘ୍ୟ ଆଉ ପ୍ରସ୍ତର ଗୁଣଫଳ ସହିତ ସମାନ, ଆମେ ଲେଖିପାରିବା ଏ ବି ଇଣ୍ଟୁ ଏକ୍ସ ହେଉଛି ତା'ର ବାହୁ, ଏଚ୍ ହେଲା ଉଚ୍ଚତା, ପ୍ଲସ୍ ତୃତୀୟ ତ୍ରିଭୁଜ କେତେ ହାଫ୍ ଇଣ୍ଟୁ ଏକ୍ସ ଇଣ୍ଟୁ ଏଚ୍ କ'ଣ ପାଇଁ ଏଫ୍ ସି ହେଲା ଏଇଠି ଏକ୍ସ ଏକ୍ସ ଆଉ ଏଇଠି ହେଲା ତା'ର ଉଚ୍ଚତା ଏଚ୍। ଯଦି ଆମେ ଏହାକୁ ସରଳ କରିବା ଆମେ ପାଇପାରିବା ଏ ବି ଇଣ୍ଟୁ ଏଚ୍ ଏକ୍ସ ଇଣ୍ଟୁ ଏଚ୍ ପ୍ଲସ୍ ହାଫ୍ ଏକ୍ସ ଇଣ୍ଟୁ ଏଚ୍ ପ୍ଲସ୍ ହାଫ୍ ଏକ୍ସ ଇଣ୍ଟୁ ଏଚ୍, ଯେହେତୁ ଏ ତିନୋଟି କ୍ୟାନସଲ୍ ହୋଇଯିବ ଏବଂ ଫାଇନାଲି ଆମ ପାଖରେ ରହିଯିବ ଏ ବି ଇଣ୍ଟୁ ଏଚ୍, ଯେଉଁଠି ଏ ବି ହେଉଛି ଏଚ୍ ହେଉଛି ଡି ବା ତା'ର ଉଚ୍ଚତା ଏ ବି ଇଣ୍ଟୁ ଡି ଯେକୌଣସି ଉଚ୍ଚତା। ତେବେ ଆମ ଲେଖିପାରିବା ଆଗ ଏ ବିକୁ ଆମେ ଲେଖିପାରିବା ଭୂମି ଗୁଣନ ଉଚ୍ଚତା, ଏହା ହେଉଛି ଯଦି ଗୋଟିଏ ସାମନ୍ତ୍ରିକ କ୍ଷେତ୍ରର ଭୂମି ଏବଂ ଉଚ୍ଚତା ଜାଣିଥିବ ତା'ର କ୍ଷେତ୍ରଫଳ ଆମେ ବାହାର କରିବାର ସୂତ୍ର। ଯଦି ସେଇ ସାମନ୍ତ୍ରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଜାଣିଥିବ ଆଉ ଯେକୌଣସି ସମ୍ମୁଖୀନ କୋଣରୁ ଯଦି ତା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜଣାଥିବ, ତେବେ ଆମେ କେମିତି କ୍ଷେତ୍ରଫଳ ବାହାର କରିବା, ମାନେ ଏଇ କ୍ଷେତ୍ରରେ କ'ଣ ହେଉଛି, ଆମେ ଗୋଟେ ସାମନ୍ତ୍ରିକ କ୍ଷେତ୍ର ଅଛି, ଏହା ହେଉଛି ମନେକର ଆମର ଦ୍ୱିତୀୟ ସିଚୁଏସନ୍। ଆମକୁ ଜଣା କ'ଣ ଅଛି, ତା'ର ଆମେ କର୍ଣ୍ଣର ଦୈର୍ଘ୍ୟ ଜଣା ଅଛି ଏବଂ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜଣା ଅଛି। ମନେକର ଏଠି ଯଦି ଏ ବି ସି ଡି ହୁଏ, ଡିଇ ହେଉଛି ଏ ସି କର୍ଣ୍ଣ ପ୍ରତି ଲମ୍ବ, ତେବେ ଏହା ଆମକୁ ଜଣା ଅଛି। ଆମେ ଯଦି ଦେଖିବା ଏଇଠି ଯେଉଁ କର୍ଣ୍ଣ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ହେଲା, ଯେମିତିକି ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଏ ସି ଡି, ସେ ଦୁଇଟିର କ୍ଷେତ୍ରଫଳ ସମାନ ହେବ କାରଣ ସେ ଦୁଇଟି ହେଉଛି ଦୁଇଟି ସର୍ବସମ ତ୍ରିଭୁଜ। ଆମେ ଜ୍ୟାମିତିରେ ଜାଣିଛେ ଆମେ କେମିତି ସର୍ବସମ ବୋଲି ପ୍ରମାଣ କରିପାରିବା, ଯାହା ବି ହେଉ ଯେହେତୁ ଏ ଦୁଇଟି ସର୍ବସମ ତ୍ରିଭୁଜ, ତେବେ ଏ ଦୁଇଟିର କ୍ଷେତ୍ରଫଳ ସମାନ ରହିବ। ତେବେ ଏ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି, ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଯାହାକୁ ମୁଁ ଏରିଆ ନେବି ଯଦି, ତାହା ହେଉଛି ଦୁଇ ଗୁଣନ ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ମନେକର ଏଠି ନିଆଯାଉ ତ୍ରିଭୁଜ ଏ ସି ଡି ଏବଂ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା, ଏ ସି ଡି ଯଦି ଆମେ ତ୍ରିଭୁଜ ଦେଖିବା, ଏଇ ତ୍ରିଭୁଜରେ ଏ ସି ଗୋଟେ ଭୂମି ହିସାବରେ କରିବ କାମ, ହାଫ୍ ଇଣ୍ଟୁ ଭୂମି ଏବଂ ତା ପ୍ରତି ଯେଉଁ ଲମ୍ବ ଅଙ୍କନ ହୋଇଛି ଡି, ଠିକ୍ ଅଛି, ତେବେ ଏ ସି ଇଣ୍ଟୁ ଡି। ଏଠି ଏ ସି କ'ଣ, କର୍ଣ୍ଣର ଦୈର୍ଘ୍ୟ, ଡି କ'ଣ, ତା ପ୍ରତି ଯେଉଁ ଉଚ୍ଚତା ଅଙ୍କନ କରାହେଇଛି ତା'ର ଦୈର୍ଘ୍ୟ, ଠିକ୍ ଅଛି, ଏହା ଦ୍ୱିତୀୟ ସମ୍ଭବ ହୋଇପାରେ। ଯଦି ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଜଣାଥାଏ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଜଣାଥାଏ, କେମିତି ହେଲା ବର୍ତ୍ତମାନ ତୃତୀୟ ସମ୍ଭବ କ'ଣ, ଯଦି ଆମ ପାଖେ ଗୋଟେ ସାମନ୍ତ୍ରିକ କ୍ଷେତ୍ର ଅଛି
ଆମେ କ'ଣ ଜାଣିଛେ ଏଇ ସାମୁଦ୍ରିକ କ୍ଷେତ୍ର ବିଷୟରେ? ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ମନେକର ଏଠି ବାହୁ ଏ ହଉ, ଏଠି ବାହୁ ବି ହଉ, ଆମେ ଜାଣିଛେ ଏ ବାହୁର ଦୈର୍ଘ୍ୟ ସମାନ, ଏ ବାହୁ ଏ ବାହୁର ଦୈର୍ଘ୍ୟ ସମାନ, ଏବଂ ଆମକୁ ଜଣା ଅଛି ତା ସହିତ ଗୋଟେ କର୍ଣ୍ଣର ଦୈର୍ଘ୍ୟ, ମାନେ କର୍ଣ୍ଣର ଦୈର୍ଘ୍ୟ ଆମକୁ ଜଣା ଅଛି, ମନେକର ଏଚ୍ ହଉ, କର୍ଣ୍ଣଟାକୁ ମୁଁ ଏଠି ଏଚ୍ ନେଲି, ତେବେ ତାହାର କ୍ଷେତ୍ରଫଳ କେମିତି ବାହାର କରିପାରିବା? ଆମେ ପ୍ରଥମତଃ ଜାଣିଛେ କି କର୍ଣ୍ଣ ତାକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଛି, ଏବଂ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ଏବଂ ଏଇ ଦୁଇଟି ସର୍ବସମ ତ୍ରିଭୁଜ। ତେବେ ଆମେ ଯେମିତି ଏଠି ଲେଖିଥିଲେ ବର୍ତ୍ତମାନ ଲେଖିପାରିବା, ଏରିଆ ହେଉଛି ଏ ଯେଉଁ ସାମନ୍ତରିକ କ୍ଷେତ୍ରର କ'ଣ, ଦୁଇ ଗୁଣନ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା, ଯେହେତୁ ଏଇଟା ବି ହୁଏ, ଆମେ କ'ଣ ଦେଖୁଛେ, ଆମେ ଯେକୌଣସି ତ୍ରିଭୁଜର, ଯେମିତିକି ଏଠାରେ ଏ ଯେକୌଣସି ତ୍ରିଭୁଜର ଆମେ ତିନୋଟି ବାହୁର ଦୈର୍ଘ୍ୟ ଜାଣିଛେ, ଏବଂ ସେଥିପାଇଁ ଆମେ ହେରନ୍ସ ଫର୍ମୁଲା ଆମେ ବ୍ୟବହାର କରିପାରିବା। ହେରନ୍ସ ଫର୍ମୁଲା ବ୍ୟବହାର କରିବା ମାନେ କ'ଣ, ଆମେ ଜାଣିଛେ ହେରନ୍ସ ଫର୍ମୁଲା ହେଉଛି ଏସ୍ ଇଣ୍ଟୁ ଏସ୍ ମାଇନସ୍ ଏ ଇଣ୍ଟୁ ଏସ୍ ମାଇନସ୍ ବି ଇଣ୍ଟୁ ଏସ୍ ମାଇନସ୍ ସି। ଏଇଠି ସି ଆମେ ବ୍ୟବହାର କଲେ କ'ଣ, ଯଦି ଯେକୌଣସି ତ୍ରିଭୁଜର ଯଦି ତିନୋଟି ବାହୁ ଏ ବି ସି ହୋଇଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଜାଣିଛେ ଗୋଟିଏ ବାହୁ ତ ଏ ବି, ଆଉ ତୃତୀୟ ବାହୁଟି ହେଉଛି ଏଠି ଏଚ୍, ଯେଉଁଠି ଆମେ କର୍ଣ୍ଣ ନେଲେ ଏଚ୍, ତେବେ ଯଦି ଆମେ ଏଚ୍କୁ ଯଦି ସି ହିସାବରେ ନେବା, ତେବେ ଏହି ସୂତ୍ର ବ୍ୟବହାର କରି ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିପାରିବା। ତେବେ ଅନ୍ୟ କିଛି ବି ଫର୍ମୁଲା ଅଛି ବା ସୂତ୍ର ଅଛି, କିନ୍ତୁ ସାଧାରଣତଃ ଗୋଟିଏ ଜିନିଷ ଆମେ ଜାଣିପାରୁଛେ କି ଆମେ କେଉଁ ସାମୁଦ୍ରିକ କ୍ଷେତ୍ର ଦିଆ ହୋଇଥିଲେ, ଆମେ ସେ ପ୍ରଥମେ ସେ ସାମୁଦ୍ରିକ କ୍ଷେତ୍ରକୁ କିଛି ଗୋଟେ ତ୍ରିଭୁଜରେ ପରିଣତ କରୁଛେ, ପୁଣି ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ବ୍ୟବହାର କରି ଆମେ କ୍ଷେତ୍ରଫଳ ବାହାର କରୁଛେ। ତେବେ ଗୋଟେ ଉଦାହରଣ କରି ଦେଖିବା, ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ମନେକର ଏମିତି ହଉ, ଯାହାର କି ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଆମକୁ ଜଣା ଅଛି, ମନେକର ଗୋଟେ ହେଲା 52 ସେଣ୍ଟିମିଟର ମାନେ 52 ସେଣ୍ଟିମିଟର, ଆଉ ଗୋଟେ ହେଉଛି ମନେକର 56 ସେଣ୍ଟିମିଟର 56 ସେଣ୍ଟିମିଟର, ଏବଂ ମନେକର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆମକୁ ଜଣା ଅଛି କି ସେଇଟା 60 ସେଣ୍ଟିମିଟର। ତେବେ ଆମେ କ୍ଷେତ୍ରଫଳ କେମିତି ବାହାର କରିପାରିବା? ଆମେ ସିଧାସଳଖ ଭାବେ ଏହି ହେରନ୍ସ ଫର୍ମୁଲା ବ୍ୟବହାର କରିବା, ଲେଖିଲେ ଆମେ ଏରିଆ ଏ ହେଉଛି 2 ଗୁଣନ, ଏଠି କ'ଣ ଏସ୍ ହେଉଛି, ଆମେ ବାହାର କରିବା କେମିତି ଏସ୍, ଯେହେତୁ ତିନୋଟି ବାହୁ 56 + 52 + 60/2, ଯେଉଁଟାକି ଆମକୁ 84 ଆମେ ପାଇପାରିବା, ପୁଣି ଲେଖିପାରିବା 84 - 56 84 - 52 84 - 60। ଆକୁ ଯେତେବେଳେ ଆମେ ସରଳ କରିବା ଆମେ ପାଇପାରିବା ଏ କ୍ଷେତ୍ରଫଳ, ମାନେ ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ମିଳିବ 2688 2688 square square SQ CM। କ'ଣ ପାଇଁ ନା, ଆମେ ଦୈର୍ଘ୍ୟ ସବୁ ଗୋଟିଏ ସେଣ୍ଟିମିଟର ନେଇଛେ, ଆମେ ଜାଣିଛେ କ୍ଷେତ୍ରଫଳ ଏକକ ହେଉଛି ସ୍କୋୟାର ସିଏମ୍ ସେଣ୍ଟିମିଟର। ବର୍ତ୍ତମାନ ଦେଖିବା ରମ୍ବସ୍ କ'ଣ, ଆମେ ଜାଣିଛେ ରମ୍ବସ୍, ଆଉ ଆମେ କଥା ହେଇଛେ କି ପାର୍ଥକ୍ୟ କ'ଣ ରମ୍ବସ୍ ଆଉ ଗୋଟେ ସାମନ୍ତରିକ କ୍ଷେତ୍ର ଭିତରେ। ରମ୍ବସ୍ର 4 ବାହୁଯାକର ଦୈର୍ଘ୍ୟ ସମାନ, ଯେତେବେଳେ କି ସାମନ୍ତରିକ କ୍ଷେତ୍ରରେ ବିପରୀତ ବାହୁଯାକର ଦୈର୍ଘ୍ୟ ସମାନ, ଏଠି ଏ ଆଉ ବି ଯଦି ସମାନ ହୁଅନ୍ତା ତେବେ ଏହା ଗୋଟେ ରମ୍ବସ୍ ହେଇଯାଇଥାନ୍ତା। ତେବେ ଯଦି ସୂତ୍ର ଅନୁସାରେ ସେ ପାଖାପାଖି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଭଳିଆ ସିମିଲାର, ତେବେ ଆମେ ରମ୍ବସ୍ର ଭିନ୍ନ କ'ଣ, ଯଦି ଆମେ ଗୋଟେ ରମ୍ବସ୍ ନେଉ, ତା'ର କର୍ଣ୍ଣଦ୍ୱୟ ପରସ୍ପରକୁ ପ୍ରଥମତଃ ସମଦ୍ୱିଖଣ୍ଡ କରିବେ, ଯେଉଁଟାକି ଗୋଟେ ସାମନ୍ତରିକ କ୍ଷେତ୍ର ବି ହେଉଛି, କିନ୍ତୁ ସେଇଠି କ'ଣ ହେବ, ତା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ କରିବେ। ତେବେ ଚେଷ୍ଟା କରୁଛି ଗୋଟେ ରମ୍ବସ୍ ଅଙ୍କନ କରିବା ପାଇଁ, ଆମକୁ କ'ଣ ଚେଷ୍ଟା କରିବା ଦରକାର, ବିପରୀତ ବାହୁଯାକର ଦୈର୍ଘ୍ୟ ସମାନ ହେବା ଦରକାର, ମନେ କରିବା ଗୋଟେ ରମ୍ବସ୍ ହଉ, ଆଉ ପ୍ରତ୍ୟେକ ବାହୁ ଏ ଏ ହଉ, ଦେଖିବାର ଦୁଇଟି କର୍ଣ୍ଣ ଆମେ ନେଉଛେ, କ'ଣ ଏ କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି। ଯଦି ଏ ବି ସି ଡି ହୁଏ, ଏହା ମୁଁ କ'ଣ ନେଲି ଗୋଟେ ରମ୍ବସ୍ ରମ୍ବସ୍, ଏବଂ ଆର କ୍ଷେତ୍ରଫଳ ବି ବିଭିନ୍ନ ଫର୍ମୁଲା ଆମେ ପାଇପାରିବା,
ମନେକର ଆମକୁ ସେମ୍ ଯଦି ଗୋଟେ ବାହୁର ଦୈର୍ଘ୍ୟ ଜଣା ଅଛି ଆଉ ଉଚ୍ଚତା ଜଣା ଅଛି, ଯେହେତୁ ଗୋଟେ ରମ୍ବସ୍ ଗୋଟେ ସାମୁଦ୍ରିକ କ୍ଷେତ୍ର, ଓକେ ଖାଲି ଭିନ୍ନ କ'ଣ, ଏ ହେଉଛି ଇକ୍ୱାଲ୍ସ ଟୁ ବି, ମାନେ ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ। ତେବେ ଯଦି ଆମକୁ ଭୂମି ଉଚ୍ଚତା ଜଣା ଅଛି, ତେବେ ସେଇ ସାମୁଦ୍ରିକ କ୍ଷେତ୍ର ଫର୍ମୁଲା ଯେଉଁଠି ହେବ ଏ ଇଣ୍ଟୁ ଏଚ୍, ଯେଉଁଠି ଏ ହେଉଛି ଗୋଟେ ବାହୁର ଦୈର୍ଘ୍ୟ, ଏଚ୍ ହେଉଛି ଉଚ୍ଚତା। ଠିକ୍ ଅଛି, ଯଦି ରମ୍ବସ୍ର କର୍ଣ୍ଣ ଦ୍ୱାର ଦୈର୍ଘ୍ୟ ଆମକୁ ଜଣା ଅଛି, ମନେକର ଏଇଠି କ'ଣ ହେଉଛି, ମନେକର ଆମକୁ ଏ ସି ଦୈର୍ଘ୍ୟ ଜଣା ଅଛି, ମନେକର ମନେ ଯାଉ ଗୋଟେ ଡି ୱାନ୍, ଆଉ ବି ଡିର ଦୈର୍ଘ୍ୟ ଆମକୁ ଜଣା ଅଛି ମନେକର ଡି ଟୁ, ତେବେ ଆମେ କ୍ଷେତ୍ରଫଳ କେମିତି ବାହାର କରିପାରିବା, ତେବେ ଆମେ ପୁଣିଥରେ ଦେଖିବାକୁ ପଡ଼ିବ। ପ୍ରଥମେ ତ କହିଥିଲେ କର୍ଣ୍ଣ ଦୁଇଟା ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ତେବେ ଏଇ ଯେଉଁ ଚାରୋଟି ତ୍ରିଭୁଜ ବର୍ତ୍ତମାନ ହେଲା, ଏଇ ଚାରୋଟି ତ୍ରିଭୁଜର ଆମେ କ'ଣ ପାଇବା, ଚାରୋଟି ସର୍ବସମ ତ୍ରିଭୁଜ, ମାନେ ତାଙ୍କର କ୍ଷେତ୍ରଫଳ ସମାନ। ଆମେ ଯଦି ଦେଖିବା ବାହୁ ତ ତିନୋଟି ବାହୁ ସମାନ, ସେମାନଙ୍କର କୋଣ ଯାକ ସମାନ, ସେସବୁ ସର୍ବସମ ତ୍ରିଭୁଜ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ। ଆମେ ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସେଥିରେ ଆମେ ଚାରି ଗୁଣିବା, ତେବେ ଆମେ ଏ ରମ୍ବସ୍ର କ୍ଷେତ୍ରଫଳ ବାହାର କରିପାରିବା। ବର୍ତ୍ତମାନ ରମ୍ବସ୍ର କ୍ଷେତ୍ରଫଳ ମନେକର ଏରିଆ ହେଉଛି ଫୋର୍ ଇଣ୍ଟୁ, ଯେ ମନେକର ମୁଁ ଆକୁ ଓ ନାମକରଣ କଲି, ଫୋର୍ ଇଣ୍ଟୁ ଏ ଓ ବି। ଯଦି ମୁଁ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ବାହାର କଲି ଏବଂ ସେଥିରୁ ମୁଁ ରମ୍ବସ୍ର କ୍ଷେତ୍ରଫଳ ବାହାର କରିପାରିବି, ଯେମିତି ଫୋର୍ ଇଣ୍ଟୁ ଏ ଓ ବି, ତେ ଆମେ ଯେତେବେଳେ ଦେଖିବା ଆକୁ ଏହା ହେବ ହାଫ୍ ଇଣ୍ଟୁ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ, ମାନେ ଏ ସି ଇଣ୍ଟୁ ବି ଡି। ଆମେ କେମିତି ଯେ ବାହାର କରିପାରିବା, ଯଦି ଆମେ ଯେକୌଣସି ଗୋଟେ ମନେକର ଏ ଓ ବି ନେଲି, ମନେକର ତ୍ରିଭୁଜ କ'ଣ ହେଉଛି, ଏ ତ୍ରିଭୁଜ ହେଲା ଏ ଓ ବି, ମନେକର ଗୋଟେ ବାହୁ ହେବ ଓ ବିକୁ, ଆମେ ନେଇଥିଲେ ବି ଡିକୁ ଡି ଟୁ, ଏ ଦୈର୍ଘ୍ୟ ହେବ ଡି ଟୁ ବାଇ ଟୁ, ଏଓର ଦୈର୍ଘ୍ୟ ହେବ ଡି ୱାନ୍ ବାଇ ଟୁ। ଆମେ କ'ଣ ଏ ଓ ହେଉଛି ଏ ସିର ଅଧା, ଏ ବି ହେଉଛି ଆମେ ନେଇଥିଲେ ପ୍ରଥମରୁ କ'ଣ, ଯଦି ଆମେ ଜାଣିନେ ଏଇଠି ଆମେ ଏ ବିର ଦୈର୍ଘ୍ୟ, ବର୍ତ୍ତମାନ ଏହା ଗୋଟେ ହେଲା କ'ଣ, ଗୋଟେ ସମକୋଣୀ ତ୍ରିଭୁଜ। ଏମିତି କେତେଟା ସମକୋଣୀ ତ୍ରିଭୁଜ, ଚାରୋଟି ସମକୋଣୀ ତ୍ରିଭୁଜ। ଆମେ ସେ ଚାରୋଟି ଏରିଆ ନେଇକି ଯଦି ଆମେ ଏଇ ଫର୍ମୁଲା ବ୍ୟବହାର କରିବା, ଆମେ ଶେଷରେ ପାଇବା ହାଫ୍ ଏ ସି ଇଣ୍ଟୁ ବି ଡି, ମାନେ ଦୁଇଟି କର୍ଣ୍ଣର ଦୈର୍ଘ୍ୟର ଗୁଣଫଳର ଅଧା। ଠିକ୍ ଅଛି, ତେବେ ଆମେ ଗୋଟେ ରମ୍ବସ୍ର ଉଦାହରଣ ଦେଖିବା, କ୍ଷେତ୍ରଫଳ କେମିତି ଆମେ ବାହାର କରିପାରିବା। ଯଦି ଗୋଟେ ରମ୍ବସ୍ର ମନେକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଜଣା ଅଛି, ଆମେ କ୍ଷେତ୍ରଫଳ କେମିତି ବାହାର କରିପାରିବା। ଆଜିର ଆଲୋଚନାରେ ଆମେ କ'ଣ ଦେଖିଲେ, ଯଦି ଆମେ ଗୋଟେ ସାମନ୍ତରିକ କ୍ଷେତ୍ର ନେଉ ବା ରମ୍ବସ୍ ନେଉ, ତେବେ ତାହାର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା, ଏବଂ ସାଧାରଣତଃ ଆମେ ସେହି ସାମନ୍ତରିକ କ୍ଷେତ୍ର ବା ରମ୍ବସ୍ର ବାହୁ ତା ପ୍ରତି ଉଚ୍ଚତା ଜାଣିବା ଦରକାର, କିମ୍ବା କର୍ଣ୍ଣର ଦୈର୍ଘ୍ୟ ଜାଣିବା ଦରକାର, ତେବେ ଆମେ କ'ଣ କରୁ, ସେହି ସାମନ୍ତରିକ କ୍ଷେତ୍ର ବା ରମ୍ବସ୍କୁ ଆମେ ତ୍ରିଭୁଜରେ ପରିଣତ କରି ସେହି ତ୍ରିଭୁଜରେ ଦତ୍ତ ଥିବା ପରିମାଣରୁ ଆମେ କ୍ଷେତ୍ରଫଳ ବାହାର କରୁ, ଏବଂ ସେହି କ୍ଷେତ୍ରଫଳର ସମଷ୍ଟିରୁ ଆମେ ରମ୍ବସ୍ କିମ୍ବା ସାମୁଦ୍ରିକ କ୍ଷେତ୍ର କ୍ଷେତ୍ରଫଳ ବାହାର କରୁ। ଥ୍ୟାଙ୍କ ୟୁ।